বৃহৎ মহালক্ষ্মী পুরাণ বীরবাহু রায় চরিত মানবসা মাহাত্ম্য হরি হেমন্তে পার্বতী দেবী জোড়িবেনি পাণি অতি বিনয় ভাবরে পচারন্তি পুণি আহে নাথ পুণি লক্ষ্মীঙ্কর কথা কুহ এ পাপ পিণ্ড মোর সংশয় ক্রুদ পুণি মহেশ্বর পার্বতীঙ্কু কৌছন্তি লক্ষ্মীঙ্ক মহিমা শুণ দেই হেতু মতি ভারত বর্ষ মধ্যরে জয়ন্তী নগর শোভাযুক্ত ভূমি অটে অতি মনোহর সে দেশরে নৃপ বীর বাহু যে অটই ধার্মিক দয়াড়ু অতি বিবেক সে হই রাজ্য প্রজাগণ সর্বে রহন্তি তোষরে রাজাকু অতি প্রশংসা করন্তি দাণ্ডরে সে রাজার কীর্তি মধ্য জগতে ব্যাপিলা সবু স্থানে তার নাম প্রকাশ হইলা পদ্মাবতী নামে তার ভারি যা অটই পরমা সুন্দরী বহু গুণবতী সেই একদিনে মহালক্ষ্মী যা পুতা পাশ বাহার হইলে মনে হই অতি দোষ বৃদ্ধা ব্রাহ্মণী বেশকু মহালক্ষ্মী হই প্রবেশ হইলে সে রাজদ্বারে যাই তাহাকু দেখিণ বেগে পদ্মাবতী রাণী যথাবিধি সমাদর করিণ সে পুণি পাদ ধোই দেই পাদ দক সে রখিলে দিব্য আসনরে লক্ষ্মীঙ্কু সে বসাইলে আগ ব্রাহ্মণী কহিবা কাহিঁ তুম্ব ঘর কিবা আসে আগমন কহ গো তুম্ভর কহু অছি মহালক্ষ্মী রাণীঙ্কু অনাই এই নগর মধ্যরে মো ঘর অটই আগ রাণী তুম্ব পাশে মুহি আসিছি কেতে ভালো কথা তোতে কহিবি ভাবুছি তুমর মঙ্গল যেবে হব সদা বেলে অক্ষয় সম্পদ যেবে থিব চিরকালে ধনজন আদি করিথিব তো সম্পত্তি সেই কথা গোটিয়ে বি শুণ পদ্মাবতী বিনয়রে পুণি তাকু বচন কহন্তি তুম্ব মুখ শুণিবাকু বলিছি মতি মহালক্ষ্মী কহুচন্তি রাণীঙ্কু বুঝাই মহালক্ষ্মী বলি রাণী তাঙ্কু ন জানই কেবল জানাই এক নগর বাসিনী আসিছি মো পুরকু এ বৃদ্ধা ব্রাহ্মণী মহালক্ষ্মী কহুচন্তি আগ রাণী শুণ লক্ষ্মী পূজা সর্বোপরি শ্রেষ্ঠ অটে জাণ মানবসা গুরুবার তাহাকু কহন্তি সে ওষা বিধান এবে শুণ দেই শ্রুতি এমন্তে সে গুরুবার ব্রতর বিধান মহালক্ষ্মী তাকু বুঝাই কহিলে জাণ সে রাণী বহিলা মহালক্ষ্মীঙ্ক অগ্রতে স্বামীঙ্কি ন কহি ব্রত করিবি কেমন্তে এতে কহি স্বামীঙ্কর পাশকু যে গলা বীরবাহু নৃপ আগে সকল কহিলা শুণ বীরবাহু নৃপ বহিলে বচন এ সামান্য কথা শুনি নল বিবেজন ধান মান করে শুণ যে সে পূজা হইব কেমন্তে ব্রত করিব লাজন মারিব শুনি নারী নিরাস হইন বাহড়িলা মহালক্ষ্মীঙ্কর পাশে আসিন মিলিলা স্বামীঙ্କ ନିଷେଧ କଥା କହିଲା ସକଳ ଧାନ ମାଣ କରି ବ୍ରତ କଲେ କେଉଁ ଫଳ ଓଷା ନିନ୍ଦା ଶୁଣି କ୍ରୋଧ ମହାଲକ୍ଷ୍ମୀଙ୍କର ଜୟନ୍ତୀ ନଗର ତେଜି ଯାଆନ୍ତି ସତରୁ ସେ ଗ୍ରାମର ଦାଣ୍ଡେ ଦାଣ୍ଡେ ମହାଲକ୍ଷ୍ମୀ ଗଲେ ଏକ ଚାଣ୍ଡାଳୁଣି ବସି କାନ୍ଦୁଛି ଦେଖିଲେ ଛଣ ଭାବରେ ଚାଳ ରହିଛି ଛପର ତିନି ଦିନ ହେଲା ତାକୁ ନ ମିଳେ ଆହାର କଟିରେ ତାହାର ଛିଣ୍ଡା କନା ମାତ୍ର ସାର ଆଖିରୁ ଲୋତକ ବହି ହୋଇ ଝର ଝର ମୋତେ ଦେଖି ଚାଣ୍ଡାଳୁଣି ଲାଜେ ଉଠିଗଲା ଭୂମିରେ ମୁଣ୍ଡ ଲଗାଇ ପ୍ରଣାମ କରିଲା ବସିବା ନିମନ୍ତେ ଖଣ୍ଡେ ଆସନ ସେ ଦେଲା ବେନିକର ଯୋଡ଼ି ତାଙ୍କୁ ବିନୟ ବୋହିଲା ଆଗ ମାତ କି ନିମନ୍ତେ ଉଠାକୁ ଆସିଲ ମୁଇଁ ହିନ ଚାଣ୍ଡାଳୁଣି ବୋଲି ନ ଜାଣିଲ ମୋର ବଡ଼ ଭାଗ୍ୟ ଆଜି ନିଶ୍ଚୟ ଓଟଇ କି ନିମନ୍ତେ ବିଜେ କଲ କୁହ ଦୟା ବହି ଚାଣ୍ଡାଳୁଣୀର ବିନୟ ଦେଖି ନାରାୟଣୀ ଅତି ହରସରେ ତାହାକୁ କହିଲେ ଯେ ବାଣୀ ସର୍ବକାଳେ ଲକ୍ଷ୍ମୀବ୍ରତ ଓଟଇ ଯେ ସାର ଧାନ ଏକ ମାଣ ତୁହି ଆଣିନ କେବଳ ମହାଲକ୍ଷ୍ମୀଙ୍କର ପୂଜା ତୁହି ଯେ କରିବୁ ଏଥିରେ ସଂଶୟ କିଛି ମନେ ନ ଘେନିବୁ ମହାଲକ୍ଷ୍ମୀଙ୍କର ପୂଜା ବ୍ରତର ବିଧାନ ବୁଝାଇ କହିଲେ ଚାଣ୍ଡାଳୁଣୀକୁ ସେ ପୁଣ ଶୁଣିକରି ଚାଣ୍ଡାଳୁଣୀ ବିନୟ କହି ଆଗ ମାତ କାହୁଁ ଧାନ ପାଇବି ଯେ ମୁହିଁ କିଛି ଦିନ ହେଲା ମୁହିଁ ଅଛି ଉପବାସ ଗୋଟିଏ ଏକ ଧାନ ସୁଦ୍ଧା ନାହିଁ ମୋର ଉପାସ ତାଠାରୁ ଏହି କଥା ଶୁଣି ନାରାୟଣୀ ବୋଲନ୍ତି ମୋ ବାକ୍ୟ ଏବେ ଶୁଣୁ ତହିଁ ପୁଣି ଏହି ବ୍ରତ କରିବାକୁ ମନାସିବୁ ଯେବେ ସକଳ ସମ୍ପଦ ତୋତେ ମିଳିବଟି ଦେବେ
କାନା ଲୁଣୀ ଏତେ ମାତ୍ର ଯେଉଁ ସେ ଶୁଣିଲା, ହେଉ ଏ ବ୍ରତ କରିବି ଏ ମନ୍ଦ କହିଲା। ସେହିଦିନୁ ମହାଲକ୍ଷ୍ମୀ ଅତି ଦୋଷ ହୋଇ ସେ ଚାଣ୍ଡା ଲୁଣୀକି ଧନେ ଗରିଷ୍ଠ କରାଇ କାନା ଲୁଣୀ ଲକ୍ଷ୍ମୀ ବ୍ରତ ବିଧାନେ କରିଲା। ସବୁ ସମ୍ପଦ ଆସି ତା ପାଶେ ପକେଇଲା। ମହାଲକ୍ଷ୍ମୀ ତାକୁ ଦୟା କରିଲେ ବହୁତ, ତେଣୁ ଐଶ୍ୱର୍ଯ୍ୟ ସମ୍ପଦ ହୋଇଲା ତା ପଦ। ଏଠୁ ଅନନ୍ତରେ ଶୁଣ ଆଗ ହେମବତୀ, ଲକ୍ଷ୍ମୀ ରୋଷ ହେଲେ ବୀର ବାହୁ ପ୍ରଜାପତି। ସାମାନ୍ୟ ବ୍ରତ ବରିଣ ସେଉ ହାସ୍ୟ କଲା, ରାଣୀ ପୁଛିବାରୁ ସେହି ନିଷେଧ କରିଲା। ସେ ଦେଶରେ ଶତ୍ରୁମାନେ ଉପଦ୍ରବ କଲେ, ଭଣ୍ଡାରରେ ପଶି ସବୁ ଧନ ବୋହି ନେଲେ। ଅବଶେଷେ ବହୁ ଧନ ରହିଯାଇଥିଲା, ଅଗ୍ନି ଲାଗିଲା ସେ ସବୁ ଭସ୍ମ ହୋଇଗଲା। ପୋଡ଼ି ଭସ୍ମ ହେଲା ସବୁ ନବର ବାହାର, ରାଜା ରାଣୀ ଦୁହେଁ ବସି କଲେ ହାହାକାର। ଭୟ କରି ରାଜା ସେହୁ ରାଜ୍ୟ ପଳାଇଲା, ରାଜା ପଛେ ରାଣୀ ମଧ୍ୟ ଗୋଡ଼ାଇନ ଗଲା। ରାଜା ରାଣୀ ଦୁହେଁ ରାଜ୍ୟ ଛାଡ଼ି ପଳାଇଲେ, ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହୋଇଲେ। ରାଣୀ ବୋଇଲେ, ହେ ରାଜା ଅସ୍ଥିର ବଚନ, କ୍ଷୁଧା ହେଲାଣୀ କି ଦ୍ରବ୍ୟ କରିବ ଭୋଜନ। କ୍ଷୁଧାରେ ଯାତନା ଆଉ ସହି ନ ପାରିବି, କହ କହ ଆଉ ରାଣୀ କି କଥା କରିବି। ରାଣୀ କହିଲେ, ଦେଖିଣ ନୃପତି ବିକଳ, ମୋର ସ୍ୱର୍ଣ୍ଣ ଅଳଙ୍କାର ବିକନ୍ତୁ ଚଞ୍ଚଳ। ଏହା କହି ଅଙ୍ଗୁ ନାନା ରତ୍ନ ଅଳଙ୍କାର, ଓହ୍ଲାଇଣ ସ୍ୱାମୀ ହସ୍ତେ ଦେଲେ ଧାତିକାର। କହିଲା, ଏହାକୁ ବିକି ଭକ୍ଷ୍ୟ ଦ୍ରବ୍ୟ ଆଣ, ଦେଖି ବୀରବାହୁ ରୂପ ହୋଇ ତୋ ସମନ। ସେ ଅଳଙ୍କାରକୁ ଘେନି ଗମନ କରିଲା, ସୁନାରି ଗୃହେ ଯାଇଣ ପ୍ରବେଶ ହୋଇଲା। ସୁନାରି କି ବୋଲେ, ନୃପ ଏହା ତୁମ୍ଭେ ନିଅ, ଏ ଅଳଙ୍କାରର ମୂଲ୍ୟ ଶୀଘ୍ର ମୋତେ ଦିଅ। ଏତେ କହି ସୁନାରିକୁ ଅଳଙ୍କାର ଦେଲେ, ସୁନାରି ତାହାକୁ ନେଇ ନିଆଁରେ ପୋଡ଼ିଲେ। ଦେଖିଲେ ସେ ଅଳଙ୍କାର ସୁବର୍ଣ୍ଣ ନୁହଇ, ସବୁ ଅଳଙ୍କାର ଯାକ ଲୁହାରେ ଅଟଇ। ଏହା ଦେଖି ରାଜା ହୋଇ ଅତି ଆଚମ୍ବିତ, କାନ୍ଦି କପାଳରେ ସେହୁ ମାରିବେ ନିହସ୍ତ। କାନ୍ଦି କାନ୍ଦି ରାଣୀ ପାଶେ ଆସି ପ୍ରବେଶିଲା, ସକଳ ବିଷୟ ରାଣୀ ଆଗରେ କହିଲା। ବିକଳ ହୋଇନ ରାଜା ବହୁତ କାନ୍ଦିଲେ, ପଦ୍ମାବତୀ ରାଣୀ ତାଙ୍କୁ ବହୁ ବୁଝାଇଲେ। ବୀରବାହୁ ଭୋକ ଶେଷ ହୋଇନ କାତର, ଜୀବନ ଥିଲେ ଟି ଆସି ମିଳିବ ସକଳ। ଭିକ୍ଷା ମାଗି ଚାଲ ଏବେ ଦୁଇ ଜଣ ଯିବା, ଏହି ଉପାୟ କରିଣ ଉଦର ପଶିବା। ତାଙ୍କ ସଙ୍ଗେ ରାଣୀ ମଧ୍ୟ ହୋଇଲେ ବାହାର, ରାଜା ରାଣୀ ଦୁହେଁ ଯେ ଭ୍ରମିଲେ ଦ୍ୱାର ଦ୍ୱାର। ଯାହା ଘରୁ ମୁଠି ଏକ ଅଭିକ ଯେ ପାଆନ୍ତି, ରାଣୀ ତାହାକୁ ଆନନ୍ଦେ କାନିରେ ବାନ୍ଧନ୍ତି। ଅନ୍ୟ ଦ୍ୱାରକୁ ସେ ଭିକ୍ଷା ମାଗିବାର ପାଇଁ ଯିବାରୁ ଦେଖନ୍ତି ଭିକ୍ଷା କାନିରେ ଯେ ନାହିଁ। ପୁଣି ଏକ ଦ୍ୱାରୁ ଭିକ୍ଷା ପାଇଣ ବାନ୍ଧନ୍ତି, ଅନ୍ୟ ଦ୍ୱାରେ ଯାଇ ପୁଣି ପ୍ରବେଶ ହୁଅନ୍ତି। ସେଠାରେ ଦେଖନ୍ତି ନିଜ କାନିକୁ ଅନାଇଁ, ବାନ୍ଧିଥିବା ତନ୍ଦୁଳ ଗଲାଣି ଶୂନ୍ୟ ହୋଇ। ଏହି ରୂପେ ରାଜା ରାଣୀ ନିରାଶ ହୋଇଲେ, ଶେଷରେ ରାଜନ ବସି ରୋଦନ କରିଲେ। ରାଣୀ ତାହାଙ୍କୁ ବୁଝାଇ ଅନେକ କହି, ଆହେ ନାଥ ରୋଦନ କରୁଛ କାହିଁ ପାଇଁ। ରାଣୀ ମୁଖୁ ରାଜା ଶୁଣି ହେମନ୍ତ ବଚନ, ବୋଇଲେ କ୍ଷୁଧାରେ ବ୍ୟସ୍ତ ହେଉଛି ମୋ ପ୍ରାଣ, କି କଥା କରିବି ମୋତେ ବୁଦ୍ଧି ନ ଦିଶୋଇ, କ୍ଷୁଧାରେ ଯେ ଛଟପଟ ହେଉଛି ମୋ ଦେହି। ରାଣୀ ବୋଲେ, କିଛି ବ୍ୟସ୍ତ ହୁଅ ନାହିଁ ନାଥ, ବ୍ରାହ୍ମଣ ଘରକୁ ଯାଇ ମାଗିବା ଯେ ଭାତ। ଏହା ଭାବି ବ୍ରାହ୍ମଣ ଦ୍ୱାରକୁ ଦୁହେଁ ଗଲେ, ଅତି ବିନୟରେ ଭାତ ତାହାଙ୍କୁ ମାଗିଲେ। ରାଣୀ କହିଲେ, ତୋ ରାଣୀ କିଛି ଦିଅ ଆଣି, ଶୁଣି ଅତି କୋପ ହୋଇ ବ୍ରାହ୍ମଣ ବ୍ରାହ୍ମଣୀ ଗାଳି ଦେଇ ଦୁହିଁକି ଯେ ହଉଡ଼ାଇ ଦେଲେ। ତୁ ରାଜା ରାଣୀ ଦୁହେଁ ନିରାଶେ ଫେରିଲେ, ପୁଣି ମନରେ ଦୁହେଁ ଯେ କଲେ କ ବିଚାର, କ୍ଷୁଧା ବାଧାରେ ଯେ ରାଜା ହୁଅନ୍ତି ଅଥିର। ଭାବିଲେ, ଚାଣ୍ଡାଳ ଯେବେ ଆଣିଦେବ ଅନ୍ନ, ହରଷ ମନରେ ତାହା କରିବା ଭୋଜନ। ଏହିପରି ଦ୍ୱାରେ ଦ୍ୱାରେ ସେ ଦୁହେଁ ଭ୍ରମିଲେ, କେଉଁଠାରେ ଅନ୍ନ ଜଳ କିଛି ନ ପାଇଲେ। ହେମନ୍ତ ବାଟରେ ବସି ବିଳାପ କରନ୍ତି, ଏଥୁ ଅନନ୍ତରେ କଥା ଶୁଣ ଭଗବତୀ। ଏକ ଚାଣ୍ଡାଳୁଣୀ ସେହି ପଥେ ଯାଉଥିଲା, ରାଜା ରାଣୀଙ୍କ ବିକଳ ଯେଉଁ ସେ ଦେଖିଲା। ବୋଇଲା, କ ତୁମ୍ଭେ ଦୁହେଁ ଆସ ମୋ ସଙ୍ଗରେ, ଯାହା ଥିବ ଘରେ ଦେବୀ ମୁଞ୍ଜାଇ ସତ୍ୱରେ। ଏହା କହି ଚାଣ୍ଡାଳୁଣୀ ତାଙ୍କୁ ଡାକି ନେଲା, ବାଡ଼ି ଆଡ଼େ ଅନ୍ତରାଳେ ନେଇ ବସାଇଲା। ହାଣ୍ଡି ଏକ ଅନ୍ନ ସେହୁ ରାନ୍ଧି ଧୋଇଥିଲା, ଏ ଦୁହେଁଙ୍କ ପାଇଁ ଯେଉଁ ଆଣିବାକୁ ଗଲା। ଦେଖିଲା ଯେ ଖାଲି ହାଣ୍ଡି ଥୁଆ ହୋଇଅଛି, ଭାତ ଯାକ ତା ମଧ୍ୟରୁ କି ଘେନି ଯାଇଛି। ଏହା କହି ଚାଣ୍ଡାଳୁଣୀ ବସିଣ ଭାବିଲା, ହାଣ୍ଡି ଏକ ଭାତ ମୋର କିଏ ଘେନିଗଲା। ଏ ଦୁଇ ଜଣଙ୍କୁ ମୁଁ ନ ଦେଖି ଡାକିଲି,
ୟାଙ୍କ ପାଶେ ମହା ଅପରାଧୀ ମୁଁ ହୋଇଲି। ଏହି ରୂପେ ଚାନ୍ଦାଳୁଣୀ ଭାବନା କରିଲା, ଗୋଟିଏ ଏକ କଥା ତାର ମନେ ପଡ଼ିଗଲା। ଘରେ ରଖିଥିଲା କିଛି ଦିନ ସେହି ଖଇ, ଉଠିଗଲା ବେଗେ ତାହା ଆଣିବାର ପାଇଁ। ଚାରି ପାଞ୍ଚ ସେର ଖଇ ଥିଲା ତା ଗୃହରେ, ତା ବେଗେ ଆଣିଦେଲା ରାଜାରାଣୀ କରେ। ଏ ସମୟ ପବନ ଯେ ପ୍ରଖର ବହିଲା, ଖଇ ଯାକ ତାଙ୍କ ପାଶୁ ଉଡ଼ାଇଣ ନେଲା। ଥକା ହୋଇ ରାଜାରାଣୀ ଦୁହେଁ ବସିଛନ୍ତି, କି ଭାଗ୍ୟ ହୋଇଲା ବୋଲି ମନରେ ଭାଳନ୍ତି। ଏହିସବୁ ଘଟଣା ଦେଖିନ ଚାଣ୍ଡାଳୁଣୀ ଭାବିଲା, ଏ ଲକ୍ଷ୍ମୀ ଦ୍ରୋହୀ ହୋଇଛନ୍ତି ବେନି, ଏହାଙ୍କ ମୁଖ ଚାହିଁବା ଉଚିତ ନୁହଁ। ଏହା ଭାବି ସେ ଦୁହିଙ୍କୁ କହିଲା ଯେ ଯାଇ ବହିଲା, ତୁମ୍ଭେ ଦୁହେଁ ତ ଅଟ ଲକ୍ଷ୍ମୀ ଦ୍ରୋହୀ, ତେଣୁ କିଛି ଦ୍ରବ୍ୟ ତୁମ୍ଭଙ୍କୁ ମିଳିବ ନାହିଁ। ଲକ୍ଷ୍ମୀଙ୍କୁ ସ୍ମରଣ କର, ଦୁଃଖ ହେବ ଦୂର, ଏ ସ୍ଥାନେ ନ ରହି ଏବେ ଯାଅ ହେ ସତୁରୁ। ଏତେ କହି ଚାଣ୍ଡାଳୁଣୀ ତୁମ ଚଲିଗଲା, ଭିତର ପୁରରେ ଯାଇ ନିଶ୍ଚିନ୍ତେ ବସିଲା। ରାଜାରାଣୀ ଦୁହେଁ ଏଣେ ହୁଅନ୍ତି ବିକଳ, କ୍ଷୁଧାରେ ରୂପ ବୋଲନ୍ତି ଆଉ ନାହିଁ ବଳ। କେମନ୍ତ ପ୍ରକାର ଆଉ ଯାଇ ନ ପାରିବି, କହ ଆଗ ନାରୀ ଏବେ କି ବୁଦ୍ଧି କରିବି। ଏହିପରି କଥାବାର୍ତ୍ତା ରାଜାରାଣୀ ହୋଇ ଦୁଃଖରେ ଭାବନ୍ତି ବସିକି ଘଟଣା ଏହି। ପୁଣି କେତେବେଳେ ସେ ସ୍ଥାନରୁ ଧୀରେ ଧୀରେ ରାଜାରାଣୀ ଦୁହେଁ ଦୁଃଖ ଭରି ଚଳିଗଲେ। ପଥ ମଧ୍ୟରେ ଯାଇ ନ ବସିଲେ ସେ ଯେ ପୁଣ କ୍ଷୁଧା ବାଧା ହେବାରୁ ଦୁର୍ବଳ ହୋଇଯାଣ। ପଥ ମଧ୍ୟରେ ବସି ନ ଭାବନ୍ତି ମନରେ, ତେଳେ ମାତ୍ର ବଳ ନାହିଁ ଆମର ଦେହରେ, କିଏ ହରି ନେଲା କିଛି ଜାଣି ନ ହୁଅଇ। ଭୋଜନର ଦ୍ରବ୍ୟ ଆଉ ନ ମିଳିଲା କାହିଁ, କେମନ୍ତେ ପ୍ରକାରେ ଆମେ ଧରିବା ଜୀବନ। ଏହି ରୂପେ ବିଚାର କରନ୍ତି ଦୁଇ ଜଣ। ଏ ସମୟ ରାଣୀ କହେ ରାଜନକୁ ଚାହିଁ, ଲକ୍ଷ୍ମୀଙ୍କ ନିକଟେ ଆମ୍ବେ ହୋଇଅଛେ ଦ୍ରୋହୀ, ଆହି ନାଥ ଗତ କଥା କରନ୍ତୁ ସ୍ମରଣ, ଲକ୍ଷ୍ମୀ ବ୍ରତ ନିମନ୍ତେ ମୁଁ କରିଥିଲି ପଣ। ତୁମେ ମନା କଲା ସେହି ବ୍ରତ କରିବାକୁ, ତେଣୁ ମହାଲକ୍ଷ୍ମୀ ଦୁଃଖ ଦେଲେ ଯେ ଆମ୍ଭଙ୍କୁ। ଦିନେ ଏକ ବୃଦ୍ଧା ବ୍ରାହ୍ମଣୀ ଥିଲେ ଆସିଣ, ଲକ୍ଷ୍ମୀ ବ୍ରତ କଥା ମୋତେ କହିଲେ ସେ ଜାଣ। ତୁମ୍ଭଠାରୁ ବୁଝିବାକୁ ମୁଁ ଯେ ଗଲି ଗମିଲି, ତୁମ ପାଶେ ପ୍ରବେଶୀଣ ତାହା ମୁଁ ବୁଝିଲି। ତୁମେ ଶୁଣି ହାସ୍ୟ କରି ବୋଇଲ ବଚନ, ଧାନ ମାଣ କରେ କେଉଁ ବ୍ରତ ହେବ ଜାଣ। ଏହା କହି ମୋତେ ତୁମ୍ଭେ ନିଷେଧ କରିଲ, ଲକ୍ଷ୍ମୀଙ୍କ ଉପରେ ଏତେ ଦୁଃଖ ଯେ ପାଇଲ। ଆହେ ନାଥ ଏବେ ତାଙ୍କୁ ଚିନ୍ତି ହୃଦୟରେ, ନିଶ୍ଚେ ଆମ୍ବ ଦୋଷ କ୍ଷମା କରିବେ ସତ୍ୱରେ। ତାହା ଶୁଣି ନୃପତି ଯେ ଲକ୍ଷ୍ମୀଙ୍କୁ ଧ୍ୟାଇଲା, ଅନ୍ତର୍ଗତରେ ସେ ବହୁ ସ୍ତୁତି ଉଚ୍ଚାରିଲା। ବୋଇଲା ଭୋ ନାରାୟଣୀ ଜଗତର ମାତ, ତୁମ ପାଦେ ମୁହିଁ ଦୋଷ କରିଛି ବହୁତ, ଜଗତ ଜନନୀ କ୍ଷମା ଦିଅ ଦୟା ବହି, ତୁମ୍ଭେ ନ ରଖିଲେ ଆଉ ସାହା ନାହିଁ କେହି। ଏମନ୍ତ ପ୍ରକାରେ ରାଜା ବହୁ ସ୍ତୁତି କଲା, ସାଷ୍ଟାଙ୍ଗ ଭାବରେ ତୁ ପ୍ରଣିପାତ ହେଲା। ରାଜାର ଭକତି ଭାବ ଜାଣି ନାରାୟଣୀ, ବୃଦ୍ଧା ବ୍ରାହ୍ମଣୀ ରୂପରେ ଦେଖାଦେଲେ। ପୁଣି ଲକ୍ଷ୍ମୀଙ୍କର ବ୍ରତ ବିଧି ସକଳ କହିଲେ, ବ୍ରତ କରିବାକୁ ରାଜା ସ୍ୱୀକାର କରିଲେ। ମହାଲକ୍ଷ୍ମୀ ଅନ୍ତର୍ଦ୍ଧାନ ହୋଇ ତୁ ଗଲେ, ରାଜାରାଣୀ ଦୁହେଁ ଆସି ଗ୍ରାମରେ ମିଳିଲେ। ଦେଖିଲେ ପୂର୍ବ ପରା ଏ ନଗର ସୁନ୍ଦର, ଶତ୍ରୁ ହୋଇ କେହି ଆଉ ନାହାନ୍ତି ସେଠାର। ସମସ୍ତେ ରାଜାରାଣୀଙ୍କୁ ଦେଖି ଆନନ୍ଦରେ ବିନୟ ଭାବରେ ପାଦେ ପ୍ରଣାମ କରିଲେ। ରାଜାରାଣୀ ଦୁହେଁ ତୁ ସୁଖରେ ରହିଲେ, ମହାଲକ୍ଷ୍ମୀଙ୍କର ବ୍ରତ ରାଜା ଯେ କରିଲେ। ରାଜ୍ୟରେ ପ୍ରଚାର କଲେ ଲକ୍ଷ୍ମୀ ପୂଜା ବ୍ରତ, ସର୍ବନାରୀଗଣ ଗଲେ ହୋଇ ହରସିତ। ତୁ ସେ ନଗରେ ସର୍ପେ ହେଲେ ଧନବନ୍ତ, ସମସ୍ତେ କରିଲେ ଲକ୍ଷ୍ମୀଙ୍କର ପୂଜା ବ୍ରତ। ଆଗ ଭଗବତୀ ଏହିପରି ଥିଲା ହୋଇ, ତାହା ତୁମ୍ଭ ଆଗେ ମୁଁ ହିଁ କହିଲି ବୁଝାଇ। ସବୁ ପୁରାଣରେ ସାର ଶ୍ରୀ ଲକ୍ଷ୍ମୀ ପୁରାଣ, ବୀରବାହୁ ରାଜା କଥା ହୋଇଲା ସମ୍ପୂର୍ଣ୍ଣ। ବୀର ବିକ୍ରମ ଚରିତ ହୋଇବ ଲେଖନ, କହେ କୈଳାସ ସାଧୁ ସନ୍ଥ ଜନେ ଶୁଣ ହରି ବୋଲ।